ଭାଇ କଣ ବାହାରୁ ଯାଇଥିଲ କଣ ଖବର କଣ ସବୁ? ନା ବାହାରୁ ଯାଇଥିଲି କଣ ଏଇ ଚଷମା ଗୋଟେ ଆଣିଛି ଦେଇଥିଲି। ଭଲ ଲାଗୁଛି? ମୁଁ ଭଲ ଲାଗେ ପିନ୍ଧିଲେ ଜାଣିବି ନା ଭଲ ଲାଗେ ତମେ ଦେଖିଲେ ଭଲ ଲାଗେ ମତେ ଭଲ ଲାଗେ ନା ମାଗି ଆଇଲା ବେଳେ ଦେଖା ଯାହା ଜିନିଷ ଯାହାକୁ ଶୁଟୁ ନା ମୁଁ ମୋର ବାପରେ ଖାପରେ ଆଣିଛି। ଖାପରେ ନା ଦେଖିଲି କୋଳେ ଟୋକା କୋଳେ ଦେଖା ହଉଛି କେତେ ହେଲା ଏ କହନା ଏଇ ବା 150। ଆଉ ଗାଁରେ ଆଣିଥିଲେ ଗାଁରେ ଆଣିଥିଲେ ଦେଖିବୁ ଗାଁରେ ଦେଖିବୁ ଏମିତି ଥୁଆ ହେଇଥିବ ପିଲା ଯିବେ ଡ୍ରେସ ଦୋକାନରେ ଭିତରେ ଚଷମା ସବୁଆଡେ ଥୋଇ ଦଉଛନ୍ତି ଯିବେ ଦେଖିବେ ଭାଇ ଏଟା କେତେ କି ଏଟା 150। ଶୁଣୁ ସେମିତି ନା ଆଣିବେ ପିନ୍ଧିବେ ଫଟୋ 2-4ଟା ଉଠେଇ ଫଟୋ 2-4ଟା ଉଠେଇ ପରେ ଅଛି ମୋର ଅଛି ହଁ ଭଲ ଲାଗୁଛି ଆସି ନବା କିଛି ନବା ଗଲା ପରେ ଗାଁ କଥା କଣ ଏଇଭଳିଆ ସବୁ ପରିବା ରେଟ୍ ଶୁଣିବୁ ମୁଣ୍ଡ ଖରାପ ସବୁ କହୁଥିଲେ କଣ ଟମାଟୋ ରେଟ୍ ବଢିଯାଇଛି ନା କଣ କହୁଛନ୍ତି କେତେ ଟଙ୍କା ରେଟ୍ ଅଛି ସେ ରେଟ୍ ହେଲେ ବି ଏଠି ଖାଇବେ ଆମ ଗାଁରେ ଶୁଣୁ ଗାଁରେ ସେମିତି ନୁହଁ ଗାଁରେ ଧର ପରିବା ଲୋକଟା ଆଇଛି ପରିବା ବେପାରୀ ଗୋଟେ ଜାଗାରେ ସେ ତାର ବୁଲି ବୁଲି ଆଇଥିବ ଛାଇ ଜାଗା ଦେଖି ରହିଯିବ କେହି ନଥିବେ ସିଏ ଡାକିବ ପରିବା ଆଳୁ ପିଆଜ ଯାହା ଡାକିଲା ଆସିଯିବେ 2 ଜଣ ସେମାନେ 2 ଜଣ ଆସିବେ କଣ ଆଣିଛି ରେ ପୁଅ ନା ମାଉସୀ ଏଇ ଟମାଟର ଆଣିଛି ସିଏ ଆଣିଛି ନା ରଖୁନା 250 ସିଏ ବେପାରୀ କହୁଥିଲା ରଖୁନା ଭଲ ରେଟ୍ ଭଲ ତ ଆଉ ଦେଖାନ କଣ ସେ ଟୋକା କହୁଥିଲା ନାଇଁ ଦେଖାନ ସେ 2 ଜଣ ଯେମିତି ଦେଖା ଦେଖି ଭିତରେ ଆଉ 4 ଜଣ ଜୁଟିଛି ସେ କଣ ସେ ମାଉସୀ ପଚାରେ କଣ ଏ ଭଲ ଟମାଟର ନା ସିଏ ମାଉସୀ କହିବ ଭଲ ଜିନିଷ ରଖିଦଉନୁ ଶସ୍ତାରେ ରଖେ ମୁଁ ଏଇ ରଖିଲି 500 ସିଏ ମାଉସୀ ଚାହୁଁଥିବ କଣ କହନି ମୁଁ ରଖିଛି 500 ମାନେ ସମସ୍ତେ ରଖନ୍ତୁ ସିଏ ଯେତେବେଳେ ହଁ ରଖିବା ଦେଖିବା ସିଏ ଆଗେ ଏମିତି ବାଛିବେ କହିବେ କଣ କହନି ସବୁ ଭଲ ତ ଏଗୁରା କଣ ବା ଇଏ କଣ ଆର ଆଖି ନାହିଁ ଏମିତି କହିବେ ସିଏ ପରିବା ବାଲା ମୁଣ୍ଡ ଖରାପ ହେଇଯିବ ଶଳା ଆଖି କାନା କୋଉଠି ଆଉ ଜଣେ ଥିବେ କଣ ହେଇଛି କିଲୋ ନା ଏଇ ଆଇଛି ନା ଟମାଟର ଆଇଛି କାଲି ବା ଯାଇଥିଲା ଆମ ଟୋକା ବଜାରରୁ ଆଣି ଆଇଛି 500 ସିଏ 500 କଣ 2 ଦିନ ବା 2 ଦିନ ଯାଉ ରଖିବ ସିଏ କଣ 2 ଦିନ ନା ସେ ବୋଉ ତା ଆମର ଏମିତି ରୋଷେଇ କରୁଛି ସେ ଗଣ୍ଡା 4-6ଟା ପକେଇ ଦଉଛି ଟମାଟୋ ଖାଲି ଯୋଉ ଡାଲି ଗୋଟା କରୁଛି ଖାଲି ଟମାଟୋ ଦେଖିଲା ବେଳକୁ ଫାଳେ ପଡିଥାଏ ଲୋକ ଗାଁରେ ଏମିତି କହିବ ଶଳାଙ୍କର ଟମାଟୋ ପୁରା ଚାଷ ହଉଛି ଏଇଭଳିଆ କଥା ଗାଁରେ ସିଏ ଅଧେ ବା ଯିବେ ଦେଖିବୁ ପରିବା ସିଏ ତା ବେପାରୀ ମୁଣ୍ଡକୁ ଖାଇଯିବେ ସିଏ କହିବ କାଲି ଜଣା ହେଇଥିଲା କେତେ ଜଣ ଲୋକ ନିଅନ୍ତି କେତେ ଜଣ ଲୋକ ନିଅନ୍ତିନି 100ରେ 2 ଜଣ ଲୋକ ନେବେ 2 କିଲୋ ତାର 2 କିଲୋ ଖଣ୍ଡ ବେପାର ହବ ଆଉ ସବୁ ସେ ଯୋଉ ହାତ ଦାଗରେ ସେ ବେପାରୀ ଅଧ ବ୍ୟାଗ ଖଣ୍ଡ ଘରୁ ଗଲା ବେଳକୁ 50 ଫପାଡା ନେବେ 2 ଜଣ 100 ଲୋକ ଠିଆ ହେଇଥିଲେ 2 ଜଣ ନେବେ ଏଇଟା କିନ୍ତୁ ପ୍ରକୃତରେ ଗାଁର କଥା ନା ନାହିଁ ଏଇଟା କଥା ନା ଆକ୍ଚୁଆଲି କଥା ଦର୍ଶକ ବନ୍ଧୁ ଏତିକି ଥିଲା ଆଜି ଆମର ଭିଡିଓ ଏଇଟା ଯୋଉ ଆମେ କହିଲୁ ଏଇ କଥାଟା ଏଇଟା ଆପଣ ନିଜେ ବି ଅନୁମାନ କରିପାରିବେ ଗାଁରେ ଏଇ ସବୁ କଥା ଡିଟୋ ହୁଏ ଶୁଣୁ ମୁଁ ଏଇ ଚଷମାଟା କିଣିଛି କେବଳ ଯୋଉ ବରଯାତ୍ରୀ ହେଲେ ଯିବି ମାରିକି କାହିଁ ଯିବି କଣ ଶୁଣୁ ବରଯାତ୍ରୀ କଥା ମନେ ପଇଲା ଯେତେବେଳେ କନ୍ୟା ବିଦା ହଉଥିବ ଦେଖିବ କନ୍ୟା ବିଦା ହଉଥିବ ସକାଳ ହେଇଯିବ କନ୍ୟା ବିଦା ହବ କନ୍ଦା କଟା ଚାଲିବ ଯାହାବି ଅଟୋମେଟିକ କନ୍ଦା ହବ ନା ଯେ କନ୍ୟା ବିଦା ହଉଛି ମାନେ ଝିଅ ବାପ 2-4ଟା ପୁରୁଣା ବୁଢୀ ଥିବେ ଦେଖିବୁ ପୁରୁଣା ପାନ ଖାଇ ଏମିତି ଖାଇଦେବେ ଶଳା ଏମିତି ମାନେ ଆଜି ମାଉସୀ 10-15 ଖଣ୍ଡ ପାନ ଖାଇଛି ଖଣ୍ଡେ ଖାଇଦେବେ ଦାନ୍ତ ନଥିବ ନା ଏମିତି ହେଇକି ଓଠ ଜଣେ ଭୋଇ ଯାଇଥିବ ଏ ଜାଗା ହେଲା ସେଠୁ ଦେଖିବୁ ଲାଷ୍ଟ ଟାଇମରେ ସେ ବର ତାର କନ୍ଦା କଟାରେ ବର ସାଡେ ଝାଉଳି ଯିବ ସେ କାନ୍ଦ କଟା ଦେଖି ବର ଗୋଟା ସାଇଡରେ ଛିଡା ହେଇଥିବ 2ଟା ଖଣ୍ଡ ବୁଢୀ ଥିବେ ସେ ବରକୁ ଏମିତି ଟାଳି କାନ୍ଦିବେ ସିଏ ବର ଲାଷ୍ଟକୁ କାନ୍ଦିବ ସେଇ ଇଏରେ ଜରରେ ପଡିବ ସତ କଥାରେ ଏଇଟା କଥା କହିଲେ କଣ ହବ ଗାଁରେ ଏଗୁଡା ହିଁ ହୁଏ କଣ ହୁଏ କି ଏଗୁଡା ହିଁ ହୁଏ ବୁଝିଗଲା ଶୁଣନ୍ତୁ ଯଦି ଆମ କଥା କିଛି ମିଛ ଲାଗୁଛି ତ ଆପଣ କମେଣ୍ଟ ବକ୍ସରେ ଆସିକି ମେସେଜ କରନ୍ତୁ ଯଦି ନାହିଁ ଯଦି କମେଣ୍ଟ ବକ୍ସରେ ଆମେ ରିପ୍ଲାଏ ଦେଇପାରୁନୁ ତ ଆମର ଇମେଲ ଆଇଡି ହେଉଛି mohanravi07@gmail.com ଏଥିରେ ଆସିକି ଆପଣ ମତାମତ ଦେଇପାରନ୍ତି ଆମର ଯେଉଁ କଥା ସବୁ ଆପଣଙ୍କୁ କହୁଛୁ
ଗାଁର ଏଇଟା ରିଅଲ ଫ୍ୟାକ୍ଟ। ଯଦି ବିଶ୍ୱାସ ତ ଆପଣ ନିଶ୍ଚିତ ହବ, କାହିଁକିନା ଆମେ କିଛି ବି ମିଛ କଥା କହୁନୁ, ସବୁ ରିଅଲ କଥା ଆପଣଙ୍କ ପାଖରେ ପହଞ୍ଚୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆହୁରି ଭଲ ଭଲ ଭିଡ଼ିଓ କରିବାକୁ ଚାହିଁବୁ। ଥାଉ ସେତିକି ଥାଉ, ରଖ।